ଆଜି ଯେତେବେଳେ ମୋତେ କୁହାଗଲା ଡକ୍ଟର ହରେକୃଷ୍ଣ ମହତାବ ଯିଏକି ଓଡ଼ିଶାର ଇତିହାସ ଲେଖିଛନ୍ତି, ତାଙ୍କର ହିନ୍ଦୀ ଅନୁବାଦର ବହି ଆଜି ଉନ୍ମୋଚନ କରାହେଉଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ତାଙ୍କର ଏହି ଉନ୍ମୋଚନ ଦ୍ୱାରା ଆମର ସର୍ବଭାରତୀୟ କ୍ରମେ ସମସ୍ତ ଭାରତୀୟ ଆମର ଯିଏକି ଇଂରାଜୀ କି ଓଡ଼ିଆ ପଢ଼ିନାହାନ୍ତି ସେମାନେ ପଢ଼ିପାରିବେ, ଆମର ଓଡ଼ିଶାର ଗୌରବକୁ ଜାଣିପାରିବେ, ଓଡ଼ିଶା ଇତିହାସ ସମସ୍ତଙ୍କର ମନରେ ଆସିବ, ଆଉ ଆମର ଆମେ ସେଥିପାଇଁ ଓଡ଼ିଶାବାସୀ ଗୌରବାନ୍ୱିତ।